ସମସ୍ତଙ୍କୁ ମୋର ପ୍ରଣାମ। ଚିଲିକାର ପ୍ରାକୃତିକ ଦୃଶ୍ୟ ଦେଖୁ ଦେଖୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ରେଳ ଉପରେ ଚିଲିକା ଦର୍ଶନ, ରହ ରହାରେ କ୍ଷଣେ ବାଷ୍ପୀୟ ଶକଟ ଦୁଇ ପଦ ମନେ ପଡ଼ିଗଲା। ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚିତ୍ରମଣେ ଯେଣୁ ନାହିଁ ଅନୁଭବ, ବାସ୍ତବେ ବିଶ୍ୱ କି ଏ ଛବି ସମ୍ଭବ? ନୀଳ ବୀଚିମାଳା ଧୀରେ ଧୀରେ ଯାଏ, ଲାଗଇ ସ୍ୱପନେ ଦେଖିଲା ପରାଏ। ସନ୍ତରନ୍ତି ବକ୍ଷେ ପକ୍ଷୀ ଦଳ ଦଳ, ଓଲଟିଣ ତଳେ ଦିଶନ୍ତି ଯୁଗଳ। ଘୋର ନାଦେ ଯହୁଁ ଉଠିଲେ ସେ ନଭେ, ଉଠେ ଶତଖଗ ଚିଲିକା ଗରଭେ। ସତ୍ୟ ବୋଲି ମନେ ନ ହେଉ ପ୍ରତୀତ, ପଲକେ ସେ ଦୃଶ୍ୟ ହୁଏ ତିରୋହିତ। ଦୂରେ ଘେନି ଯାଅ ନିଦାରୁଣ ଯାନ, ଆସେ ପୁଣି ତରୁ ଶିଳା ବ୍ୟବଧାନ। ନିମିଷେ ଲୁଚାଏ ନିମିଷେ ଦେଖାଏ, ସ୍ୱପ୍ନଲଭ୍ୟ ପ୍ରିୟ ପ୍ରତିମା ପରାଏ। କାହିଁ ଦିଶେ ନୀଳ କାହିଁ ସୁଶ୍ୟାମଳ, କାହିଁ ବା ଧୂସର କାହିଁ ବା ଧବଳ। ନାନା ସ୍ଥାନେ ନାନା ରଙ୍ଗେ ଦୀର୍ଘକାୟ, ପ୍ରକାଶି ଚିଲିକା କରୁ କେତେ ମାୟ।